ओम नीलाचल निवासाय नित्याय परमात्मने बलभद्रम सुभद्राभ्याम जगन्नाथाय ते नमः। रथारूढ़ो गच्छन् पथि मिलित भूदेव पटलै स्तुतिर्पादुर्भावः प्रतिपदमुपाकर्ण्य सदयः दया सिन्धुर्बन्धु सकल जगतां सिन्धुसुतया जगन्नाथ स्वामी नयन पथगामी भवतु मे। महाप्रभुंकर दिव्य लीला मानवी लीला द्वादश यात्रा मध्यरे अन्यतम श्रेष्ठ सर्वोत्तम विश्व प्रसिद्ध यात्रा होची घोष यात्रा बा रथ यात्रा। काही केउ अनादि काल रो चली आसी जार इतिहास मध्य इतिहासकार पाउनांती ना कोनोसी पुराण रे वर्णित अछि। प्राचीनतार प्राचीनता होची रथ यात्रा। तेबे रथ यात्रा किपरि पालन होय श्री मंदिर रे रथ यात्रार ऐतिह्य आमे आसंतु जानिबा। महाप्रभुंकर ए मानवीय लीला जेउठारे सीए भोक हेले खाउछंती निद हेले सोउछंती शीत हेले घोड़ी होउछंती गरम हेले चाप खेलुछंती बा चंदन यात्रा रे जाउछंती। सेहिपरि पतित पावन मानंकु पतित मानंकु उद्धार करिया पय से मध्य तांकर घोष यात्रा करुछंती। स्नान गुंडीचा एबेनी स्वयं लीला जार पतित उद्धार अर्थे प्रसादु बाहर अर्थ स्नान यात्रा एवं गुंडीचा यात्रा जहाँ स्वयं बेनी लीला माने सी निजे ही बाहर को आसती पतित उद्धार अर्थे प्रसाद बाहर अर्थ पतित मान को उद्धार करने ही से प्रसाद बा घर बाहर को आसी था। जो श्रीवत्सखंड शाल बतीस प्रकार मंदिर मध्य महाप्रभुंकर श्रीवत्सखंड शाल सर्वोत्तम विष्णु मंदिर रूपे परिचित से महाप्रभु अधिष्ठान कर तबे आमे जदि रथयात्रार किंवदंती जानिबा तबे इंद्रद्युम्न महाप्रभुंकु आरफ मंडप ठारे प्रतिष्ठा कराइथिले। महाप्रभुंकर जन्मवेदी होउछि आरफ मंडप बा जोटा को गुंडीचा मंदिर कहंते सेइठारे महाप्रभु निर्माण होइथिले सत्य युगरे कारण ए महाप्रभु कलि युगर नुहंती। महाप्रभुंकु प्रतिष्ठा कराइथिले इंद्रद्युम्न ब्रह्मांकर पंचम पुरुष ब्रह्मांकर सुपुत्र तांकर सुपुत्र ए ब्रह्मांकर पंचम पुरुष होउछंती इंद्रद्युम्न महाराज। तेणु एक समय हूँ सत्ययुगर ब्रह्मा निजे आसी मंदिर प्रतिष्ठा कराइले तो सत्ययुगर ब्रह्मा थिले एवं इंद्रद्युम्न को महाप्रभु निजे कहते कि वर्षक जमीती है तोर प्रतिज्ञा रक्षापाई मु मोर जन्मवेदी को तोर स्मृतिचारण निम्ते निश्चित आसवि। तेणु यही उद्देश्य प्रतिज्ञा बा वचन रक्षा निम्ते प्रत वर्ष महाप्रभु आषाढ़ शुक्ल द्वितीय तिथि महाप्रभु प्रसाद रु बाहर जितेबले स्नान यात्रा सरी जाए महाप्रभु 15 दिन ज्वर से पीड़ित हमें अनवसर में विभिन्न प्रकार गुप्त लीला औषध खाई दशमूल मोदक खाई फुलुड़ी तेल लगे बनक हुए खड़ी प्रसाद विजय हुए विभिन्न प्रकार उपचार पर नेत्रोत्सव दिन नेत्र नवजौवन रूप से दर्शन दे था। नवजौवन कौन प्रति लोक कौन सब वर्ष नवजौवन दे था कि मानवीर निदर्शन महाप्रभु सब वर्ष नुआ नुआ जुवक भाव ठिया हमें ज्वर हो सारापर जपर मणीषा सतेज आए महाप्रभु सेमती ज्वर उठिक सुस्थ हो निरोग पुणी थे भक्त सामना को आसी नवजौवन दर्शन दे था। तेरे नवजौवन सरला द्वितीय आषाढ़ मासर शुक्लपक्ष द्वितीय तिथि महाप्रभुंर सर्वविदित घोष जात्रा अनुष्ठित होता है। घोष जात्रा पूर्वदिन महाप्रभुंर सेनापटा लगी दईता मान द्वारा होता है। सेनापटा लगी अर्थ बाहुत कंटक बऊल काठ दई सेनापटा को अर्थ नाली कपड़ा गुड़ा जाए महाप्रभु जपरि युद्ध बाहर गले आम कि हेलमेट नौचे शिरस्त्राण नौचे मानने रक्षापी निजर कि पिंधुचे आवरण करुचे निज शरीर कोई महाप्रभु जो बाहर को आस शरीर को सुरक्षा निमित्त बाहुट कंटक इत्यादि लगे बाहर को आसका सका महाप्रभु को चारमाल बंधाई जाए मंगला अर्पण सरी महाप्रभु बंदापना हो गरम टिके खेचुड़ी खाइबा लोक ये तेणु जहाँ टे खाइबा दरकार न खाइले गाड़ी गड़बन है तो महाप्रभु टे गरम गरम खेचुड़ी खाई धाड़ी पहुंडी आसती पहुंडी दुई प्रकार धाड़ी पहुंडी गोटी पहुंडी। अच्छा धाड़ी पहुंडी कौन ना जनक पर जड़े क्रमान्वयर आसी था। धाड़ी पहुंडी केत ना जो मंदिर मंदिर बाहर को आसी था माने मंदिर जो बाहर को आसी महाप्रभु धाड़ी हो आसी क्रमान्वयर एवं महाप्रभु जो आसी जाती दईता मैंने बासुंगा पाटे भिड़ी आणती पछ को झुली झुली आसती
ଗରୁଡ଼ ଖୁମ୍ବ ହୋଇ ଯେତେବେଳେ ସାତ ପାହାଚ ଠାରେ ପହଞ୍ଚନ୍ତି, ସୁନ୍ଦର କପନୀୟ କାମଯୁକ୍ତ ଟାହିଆ, ଯାହାକୁ ରାଘବ ଦାସ ମଠ ପ୍ରଦତ୍ତ ଟାହିଆ, ମହାପ୍ରଭୁ ସାତ ପାହାଚ ଠାରେ ତାକୁ ଧାରଣ କରନ୍ତି, ନିଜର ମସ୍ତକରେ ଟାହିଆକୁ ଧାରଣ କରନ୍ତି, ଯାହାଦ୍ୱାରା ଆହୁରି ସୁନ୍ଦର ବିଚିତ୍ର ହୋଇଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ବଠାକୁର ଥାନ୍ତି ପ୍ରଥମେ ସୁଦର୍ଶନ, ଚକ୍ରରାଜ ସୁଦର୍ଶନ କ୍ଷିପ୍ର ପହଣ୍ଡିରେ ତରତର ହୋଇ ଆଗ ଦେଖିଦିଅନ୍ତି, କେମିତି ମହାପ୍ରଭୁ ଯିବେ, ଠିକ୍ ଠାକ୍ ସବୁ ଅଛନ୍ତି କି ନାହାନ୍ତି। ତତପରେ ସୁନ୍ଦର ଭାବରେ ମହାପ୍ରଭୁ ବଳିଆର ଭୁଜ ଅନନ୍ତ ନାଗ ବଠାକୁରେ ବଳଭଦ୍ର କାମପାଳ ବଳଭଦ୍ର ଆସନ୍ତି। ତାପରେ ଶୂନ୍ୟ ପହଣ୍ଡିରେ ମା କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରା। ତତପରେ ସବୁଠାରୁ ଯେ ରୋଚକମୟ ମହାପ୍ରଭୁ ଧୀରେ ଧୀରେ ଘେନେଇ ଘେନେଇ ଉପରକୁ ଚାହିଁ ତଳକୁ ଚାହିଁ ଏପଟକୁ ଟିକେ ସେପଟକୁ ଟିକେ ଚାହିଁ ଚାହିଁ ଆଇଥାନ୍ତି, ଏଡ଼େ ଏଡ଼େ ଡୋଳା କରିକି ମହାପ୍ରଭୁ କାଳିଆ ସାଆନ୍ତ। ନା କି କେବଳ ମନୁଷ୍ୟ, ଜଗତର ବିଶ୍ୱର ଦେବୀ କିନ୍ନର ଗନ୍ଧର୍ବ ଯକ୍ଷ ଅଶରୀରୀ ଶରୀରୀ ସମସ୍ତେ ଏ ମୁହୂର୍ତ୍ତରକୁ ଅନେଇକି ଏ ମୁହୂର୍ତ୍ତକୁ ଅନେଇକି ଥାଆନ୍ତି। ମହାପ୍ରଭୁଙ୍କର ଯେଉଁ ଟାହିଆ ଲାଗି ହୋଇଥାଏ ପଠାକୁରେ ଏବଂ ଜଗନ୍ନାଥଙ୍କୁ, ସୁନ୍ଦର ବିରାଟ କାଳିଆ ଟାହିଆ ଲାଗି ହୋଇଥାଏ, କିନ୍ତୁ ଦେବୀଙ୍କୁ ଏବଂ ସୁଦର୍ଶନକୁ ଟାହିଆ କିନ୍ତୁ ତା ଟୋପର ସଦୃଶ, ଅର୍ଥ ଚୂଳ ସଦୃଶ, ବିଭିନ୍ନ ପ୍ରକାର ଫୁଲ ଏବଂ ତୁଳସୀ ଦୁବ ଦ୍ୱାରା ତା ସଂଗୃହୀତ ବା ସଜା ହୋଇଥାଏ। ତ ପ୍ରଥମେ ସୁଦର୍ଶନ ମହାପ୍ରଭୁ ଆସି ବିରାଜମାନ କରିଥାନ୍ତି ଦରପଦଳନ ରଥରେ ବା ଦେବଦଳନ ରଥରେ। ବର୍ଷକୁ ଏଇ ଏଇତିକ ଦିନ ରଥଯାତ୍ରା ସମୟତିକ ସୁଦର୍ଶନ ମହାପ୍ରଭୁଙ୍କର ଡାହାଣ ପଟରେ ବିଜେ କରନ୍ତି, କାରଣ ସଦାବେଳେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବାମ ପଟରେ ବିଜେ କରିଥାନ୍ତି ସୁଦର୍ଶନ, ମନ୍ଦିର ଯେତେବେଳେ ରୁଦ୍ଧା ହୁଅନ୍ତି ବା ଯେଉଁଠାରେ ବି ରୁହନ୍ତି, କିନ୍ତୁ ଏ ରଥଯାତ୍ରା ସମୟତିକ ମହାପ୍ରଭୁଙ୍କର ଡାହାଣ ପଟେ ଅର୍ଥ ସୁଭଦ୍ରାଙ୍କର ବାମ ପଟେ ସୁଦର୍ଶନଙ୍କୁ ରଖାଯାଏ ବା ରୁନ୍ଧାଯାଏ। ତେବେ ସୁଦର୍ଶନଙ୍କ ପରେ ପରେ ମହାପ୍ରଭୁ ବଠାକୁରେ ଆସି ତାଙ୍କର ତାଳଧ୍ୱଜ ରଥରେ ବା ହଳଧ୍ୱଜରେ ରଥରେ ଆସି ବିରାଜମାନ କରିଥାନ୍ତି। ତତପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କପିଧ୍ୱଜ ବା ନନ୍ଦୀଘୋଷ ରଥରେ ଆସି ବିରାଜମାନ କରିଥାନ୍ତି। ତେବେ ଆମେ ତିନି ରଥର ନାଁ ଜାଣିଲେ, ପ୍ରଥମେ ବଠାକୁରଙ୍କର ତାଳଧ୍ୱଜ ବା ଲଙ୍ଗଳଧ୍ୱଜ ବା ହଳଧ୍ୱଜ, ମାଙ୍କର ଦର୍ପଦଳନ ବା ଦେବଦଳନ, ଏବଂ ମହାପ୍ରଭୁଙ୍କର କପିଧ୍ୱଜ ପଦ୍ମଧ୍ୱଜ ବା ନନ୍ଦୀଘୋଷ। ତେବେ ଏ ଯେଉଁ ରଥଯାତ୍ରାର ଇତିହାସ ଆମେ ଶୁଣୁଥିଲେ, ପ୍ରଥମେ ଯେତେବେଳେ ରଥଯାତ୍ରାର ଇତିହାସ ତ ଆମେ କହିପାରିବା ନାହିଁ, କିନ୍ତୁ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱାରା ଯେଉଁ ମାଦଳାପାଞ୍ଜିର ରାଜଭୋଗ ଇତିହାସରୁ ଜଣାପଡ଼େ, ଗଙ୍ଗବଂଶୀୟ ରାଜା ନରସିଂହଦେବ ଦ୍ୱିତୀୟ ତାଙ୍କଠାରୁ ହିଁ ତିନୋଟି ରଥ କରିଥିବା ପ୍ରମାଣ ମିଳେ, କାରଣ ଆଗରୁ ଛଅ ଗୋଟି ରଥ ନିର୍ମାଣ ହେଉଥିଲା। କିପରି ନା, ଯେଉଁଠାରେ ଏବେ ମାଉସୀ ମାଆଙ୍କ ମନ୍ଦିର ଅଛି, ସେ ମାଉସୀ ମା ମନ୍ଦିର ନିକଟରେ ବହିଯାଉଥିଲା ବା ଯେଉଁଟାକୁ ବାଙ୍କି ମୁହାଣ କୁହାଯାଉଥିଲା, ସେଇଠାରେ ବହିଯାଉଥିଲା ମାଳିନୀ ନଦୀ। ତେଣୁ ଯିବା ଆସିବାରେ ଛଅଟି ରଥର ଦରକାର ପଡ଼ୁଥିଲା, ଏପଟୁ ତିନୋଟି ରଥ ଯାଉଥିଲା ଏହି ମୁହାଣ ନଦୀ ମୁହାଣକୁ, ତାପରେ ମହାପ୍ରଭୁ ଚାପରେ ବସି ଡଙ୍ଗାରେ ବସି ଆରପଟକୁ ଯାଉଥିଲେ, ତାପରେ ତତ୍ପରେ ଆଉ ତିନୋଟି ରଥ ସେପଟେ ଯାଉଥିଲେ, ତେଣୁ ଛଅ ଗୋଟି ରଥ ନିର୍ମାଣ ହେଉଥିଲା, ତାର ଇତିହାସ ଆମକୁ ଦେଖିବାକୁ ମିଳେନି। କିନ୍ତୁ ଏ ଯେଉଁ ଏଇ ତିନି ଗୋଟି ରଥର ପ୍ରମାଣ ମିଳେ ଦ୍ୱିତୀୟ ନରସିଂହଦେବ ଗଙ୍ଗବଂଶୀୟ ରାଜା, ଯାହାଙ୍କର ଶାସନ କାଳ ହେଉଛି 1278ରୁ 1306 ବା 1300 ଶତାବ୍ଦୀ କହିଲେ ଆମେ ଅତୃପ୍ତି ହେବ ନାହିଁ। ତ ଆମେ ଦେଖିବାକୁ ଗଲେ ସେହି ସମୟରେ ତିନି ଗୋଟି ରଥ ହୋଇଅଛି। ତେବେ ଆଉ ଗୋଟେ ପକ୍ଷରେ ଆମେ ଯେଉଁ ମାଉସୀ ମା କହୁଛେ, ଗୁଣ୍ଡିଚା ମନ୍ଦିର ଅଲଗା, ମାଉସୀ ମା ମନ୍ଦିର ଅଲଗା। ଗୁଣ୍ଡିଚା ମନ୍ଦିର ଯେଉଁଟା ମହାପ୍ରଭୁଙ୍କର ଜନ୍ମବେଦୀ ବା ଆରପ ମେଢି ବା ଆରପ ମଣ୍ଡପ ବା ଯଜ୍ଞବେଦୀ, ସେଇଠାରେ ହିଁ ମହାପ୍ରଭୁଙ୍କର ଉତ୍ପତ୍ତି ହୋଇଥିଲା, ଯେଉଁଠାରେ ଯଜ୍ଞ ନୃସିଂହ ବାହାରିଥିଲେ। ଆପଣ ଦେଖିବେ ଗୁଣ୍ଡିଚା ବାଡ଼ି ପଛପଟେ ଯଜ୍ଞ ନୃସିଂହ ବା ଆସି ଆଦି ନୃସିଂହ ଏଠାରେ ବିରାଜମାନ କରିଛନ୍ତି, ଯିଏ ଯଜ୍ଞରୁ ବାହାରିଥିଲେ। ଏବଂ ଯେଉଁ ମାଉସୀ ମା କଥା ଆମେ ହେଉଥିଲେ, ମାଉସୀ ମାଙ୍କ ନାଁ ହେଉଛି ଅର୍ଦ୍ଧାସନୀ, ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀ ମଧ୍ୟରୁ, ଅଷ୍ଟକିଳା ମଧ୍ୟରୁ ସେ ଅନ୍ୟତମ। ତ ଯେଉଁ ଅର୍ଦ୍ଧାସନୀ, ତାଙ୍କର ଅନ୍ୟ ନାମ ହେଉଛି ଅର୍ଦ୍ଧଶୋଷିଣୀ, କାରଣ ଯେଉଁ ମାଳିନୀ ନଦୀ ବହିଯାଉଥିଲା, କଥା ବା ଲୋକ ଶ୍ରୁତିରୁ ଜଣାପଡ଼େ ସେ ମାଳିନୀ ନଦୀକୁ ମା ବା ଅର୍ଦ୍ଧାସନୀ ଦେବୀ ଶୋଷି ନେଇଥିଲେ, ତେଣୁ ତାଙ୍କୁ କୁହାଯାଉଛି ଅର୍ଦ୍ଧଶୋଷିଣୀ ମା।
ତେଣୁ ଆମେ ତ ଜାଣିବା ମହାପ୍ରଭୁଙ୍କର ଯେଉଁ ଲୀଳା, ତାଙ୍କର ମାଆର ପ୍ରାଦୁର୍ଭାବ ବେଶୀ ଦେଖିବାକୁ ମିଳେ, ବାପାଙ୍କର ଦେଖିବାକୁ ମିଳେ, ମାଆଙ୍କର କିମିତି ନା ଆମେ ମା ମହାପ୍ରଭୁଙ୍କର ଅଜା ଦେଖୁଛେ, ମାମୁଁ ଦେଖୁଛେ, ମାଉସୀ ଦେଖୁଛେ ଏ ପ୍ରକାର, କିନ୍ତୁ ବାପାଙ୍କର ଯେମିତି ବାପାଙ୍କର ବଡ଼ ଦାଦା ଦାଦା ଇତ୍ୟାଦି ଆମେ ଦେଖିବାକୁ ମିଳେ। ତେଣୁ ଓଡ଼ିଶା ପରମ୍ପରାରେ ମା ବା ନାରୀର ମହତ୍ଵ ବେଶୀ ଆମେ ଦେଖିବାକୁ ମିଳୁଛି, କାରଣ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଆମେ କେବଳ ମାଆ ବୋଲି ନୁହଁ, ତାଙ୍କଠାରୁ ଆମେ ସବୁକିଛି ଶିଖିବାକୁ ପାଉଛେ। କିପରି ଆମେ ତାଙ୍କର ଗୁରୁ ଦେଖିପାରୁଛେ, ମହାପ୍ରଭୁଙ୍କର ଗୁରୁ ହେଉଛନ୍ତି ଈଶାନେଶ୍ୱର ମହାଦେବ, ଯିଏକି ଆମର ଉତ୍ତର ଦ୍ୱାର ପଟେ ଅଛନ୍ତି, ତାଙ୍କର ମା ମାଉସୀ ଇତ୍ୟାଦି ଆମେ ଦେଖିଲେ। ତେଣୁ କିପରି ଭାଇ ଭାଇ ଭିତରେ ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ଆବିଡ଼ତା ତାଙ୍କ ଭିତରେ, ନିବିଡ଼ତା ସବୁ ଏଥିରେ, ଏ କଳି ସବୁ, ମାନେ ଓଡ଼ିଆ ଘରର ଯାହା ସବୁ ନୀତିକାନ୍ତି ଆଜିକାଲି ଘରେ ଯାହା ସବୁ ହେଉଛି, ମହାପ୍ରଭୁ ତାକୁ ବହୁ ଆଗରୁ ଖଞ୍ଜି ଦେଇଛନ୍ତି ନିଜ ପାଖରେ, କି ମୋ ଠାରୁ ତମେ, ମୁଁ କେମିତି ଚଳୁଛି ତୁମେ ସେହିପରି ଚଳ। କାରଣ ମହାପ୍ରଭୁ ହେଉଛନ୍ତି ଜ୍ୱଳନ୍ତ ନିଦର୍ଶନ କିପରି ଚଳାଯାଏ ଗୋଟେ ସମାଜରେ, ଖାଇ ପିଇ ବଞ୍ଚି ରୋଜଗାର କରି କିପରି ଚଳାଯାଏ, ମହାପ୍ରଭୁ ତାର ଜ୍ୱଳନ୍ତ ନିଦର୍ଶନ। ତ ଆମେ କଥା ହଉଥିଲେ ଛଅଗୋଟି ରଥ ବିଷୟରେ, ତ ରଥରେ ମହାପ୍ରଭୁ ବର୍ତ୍ତମାନ ବିରାଜମାନ କରିସାରିଲେଣି, ନନ୍ଦିଘୋଷ ରଥ ଷୋହଳ ଚକ ବିଶିଷ୍ଟ ନନ୍ଦିଘୋଷ, ନନ୍ଦୀ ଯେଉଁ ନନ୍ଦୀ ଶବ୍ଦର ଅର୍ଥ ହେଉଛି ଆନନ୍ଦ, ଆନନ୍ଦର ଘୋଷ ହେଉଛି ନନ୍ଦୀ ଘୋଷ, ଏବଂ ତାଳଧ୍ୱଜ କଥାରେ ଅଛି ମାନେ ମହାପ୍ରଭୁ ଯେତେବେଳେ ଜନ୍ମ ଶ୍ରୀକୃଷ୍ଣ, ଆମେ ଯଦି ଦେଖିବା ଦ୍ୱାପର ଯୁଗରେ ବଳରାମ କାଦମ୍ବରୀ ପାନ କରୁଥିଲେ, ତେଣୁ କାଦମ୍ବରୀ ପାନ ସମୟରେ ସେ ବହୁତ କାଦମ୍ବରୀକୁ ପ୍ରିୟ ଥିଲେ, ତ ତାଳକେତୁ ନାମକ ଏକ ଦାନବ ଥିଲା, ତ କାଦମ୍ବରୀ ପାଇଁ ସେ ତାଳକେତୁ ଦାନବକୁ ସେ ମାରିଥିଲେ। ତ ଏ ତାଳକେତୁ ଦାନବ ତାର ଅନ୍ତିମ ଇଚ୍ଛାରେ ମାଗିଥିଲା କି ଆପଣ, ବଳରାମକୁ କହିଥିଲା ଆପଣଙ୍କ ରଥର ଧ୍ୱଜ ମୁଁ ହେବି। ତେଣୁ ଏହା ଗୋଟିଏ ଦୃଷ୍ଟିରୁ ମଧ୍ୟ କି ମହାପ୍ରଭୁ ଯେହେତୁ କହିଥିଲେ ତାଳଧ୍ୱଜ ବଳଭଦ୍ରଙ୍କର ନାମ, ଯେହେତୁ ଆମେ ବଳରାମଙ୍କୁ ବଳଭଦ୍ରଙ୍କ ସହ ତୁଲ୍ୟ ସମାନ କରୁଛେ। ଆଉ ଗୋଟିଏ ପକ୍ଷରେ ତାଳ ବନରେ ଇନ୍ଦ୍ରଦେବ ଠାକୁରଙ୍କୁ ଏ ରଥ ପ୍ରଦାନ କରୁଛି, ତେଣୁ ତାର ନାଁ ତାଳଧ୍ୱଜ, ସେ ଯାହା ବି ହେଉ। ତ ତାଳଧ୍ୱଜ ଯାହାର ଚାରି ଗୋଟି ଅଶ୍ୱ ଏବଂ 14 ଚକ, ତାପରେ ଆସିଲା ଦେବ ଦଳନ ବା ଦର୍ପ ଦଳନ, ଦର୍ପ ଅର୍ଥ ମାନେ ଯାହାକୁ ମା ତାରଣ କରିଥାନ୍ତି, ତାକୁ ଦଳନ କରିଥାନ୍ତି, ବିଭିନ୍ନ ପ୍ରକାର ଅହଙ୍କାର ରୋଷକୁ ମା ଦଳନ କରିଥାନ୍ତି। ଦେବ ଦଳନ ମଧ୍ୟ ଇନ୍ଦ୍ରଜିତ ବା ମେଘନାଦଙ୍କ ରଥର ନାମ ଥିଲା, ଇତିହାସକୁ ଆମେ ଯିବାନି ବା ପୌରାଣିକ ମତକୁ ଯିବାନି, ତ ଦର୍ପ ଦଳନ ଯାହାର ରଥର ଚକ ସଂଖ୍ୟା ହେଉଛି 12। ତ ଆମେ ଚକ ଦେଖିଲେ 14, 12, 16, 14, 12, 16 ମିଶାଇ ତିଆରି ହେଉଛି 42, ଯୋଗ କଲେ ହେଉଛି 42। ଆଚ୍ଛା ରଥଯାତ୍ରାରେ 42 ଥର ଗଡ଼ି ଗଡ଼ି ଆସିଲା, ବାହୁଡ଼ାରେ 42 ଥର ଆଉ ଥରେ ପ୍ରତ୍ୟାବର୍ତ୍ତନ କଲା, ତ 42 ଆଉ 42କୁ ଯୋଗ କଲେ 84। ଆମ ସଂସାରରେ ପୌରାଣିକ ମତରେ 84 ଲକ୍ଷ ଜୋନି ନିବାସ କରନ୍ତି, ତେଣୁ ଆର ଅର୍ଥ 84 ଲକ୍ଷ ଜୋନିଙ୍କୁ ମୁକ୍ତି କରିବା ପାଇଁ ବା ତାଙ୍କୁ ପବିତ୍ର କରିବା ପାଇଁ ଏ ଘୋଷ ଯାତ୍ରା, ଘୋଷ ବା ଯାହାର ଘର ଘର ବା ତାଳ ମାନେ ଶବ୍ଦ ଯାତ୍ରା, ଇଏ ଧ୍ୱନି ଯାତ୍ରା, ଯାହାର ଶବ୍ଦରେ ଘଡ଼ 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 ଶବ୍ଦରେ ଏ ପୃଥିବୀ ପ୍ରକମ୍ପିତ ହୁଏ, ଏବଂ ଶବ୍ଦର ଯେଉଁ ଶବ୍ଦର ତାଳ ତାଦ୍ୱାରା ସମଗ୍ର ଏ ପୃଥିବୀ ବା ଧରା ପବିତ୍ର ହୋଇଥାଏ। ତ ଏହିପରି ରଥଯାତ୍ରା ବାହାରିଥାଏ, ପ୍ରଥମେ ବଠାଙ୍କର ରଥ ବାହାରିଥାଏ, ବାହାରିବା ପୂର୍ବରୁ ପ୍ରଥମେ ରାଜା ମହାରାଜା ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ସହସ୍ରବାହୁ 108 ଶ୍ରୀ ଗଜପତି ଦେବ, ଗଜପତି ଶ୍ରୀ ଦିବ୍ୟସିଂହ ଦେବ ଆସି ଛେରା ପହଁରା କରିଥାନ୍ତି। ଛେରା ଶବ୍ଦର ଅର୍ଥ ହେଉଛି ଚନ୍ଦନ ବା ଗନ୍ଧ, ତ ଛେରା ପହଁରା ଅର୍ଥ ଯେଉଁ ପହଁରାର ଭୁଣ୍ଡି ଯାହାକୁ ଧରାଯାଏ ସେଇଟା ହେଉଛି ସୁବର୍ଣ୍ଣ, ସୁବର୍ଣ୍ଣ ପହଁରା, ସେଇଟା କାଠି କିନ୍ତୁ ସୁବର୍ଣ୍ଣ, ମନେ ରଖନ୍ତୁ। ତ ସେଇ ପହଁରାରେ ସେଇଟାକୁ କୁହନ୍ତି ରାଜନୀତି ବନ୍ଦାପନା, ସ୍ନାନବେଦୀ ରଥ ଦୋଳବେଦୀରେ ମହାପ୍ରଭୁ ଯେଉଁ ରାଜାଙ୍କର ସ୍ୱୟଂ ମାନେ ସେମାନେ ଆସି, ସେ ରାଜା ଆସି ନିଜେ ପ୍ରତ୍ୟକ୍ଷ ଭାବେ ସେବା କରିଥାନ୍ତି। ଆମେ ଦେଖିବା ମହାପ୍ରଭୁଙ୍କ ଲୀଳାରେ ନା କେହି ପ୍ରଜା ନା କେହି ରାଜା, ଯିଏକି ନିଏ ନିଜେ ରାଜା ମହାପ୍ରଭୁ ତାଙ୍କ ଆଗରେ ସମସ୍ତେ ଛାର, ରାଜା ମଧ୍ୟ ଏଠାରେ ନିମ୍ନସ୍ତରର କାମ କରିଥାନ୍ତି। ତେଣୁ ରାଜା ଆସି ଛେରା ପହଁରା କରିଥାନ୍ତି, ପ୍ରଥମେ ଗନ୍ଧ ପୁଷ୍ପ ତାପରେ ଚନ୍ଦନ ସମର୍ପିତ ଜଳ ତାକୁ ପହଁରା ବା ଓଳେଇଥାନ୍ତି। ତଦପରେ ବନ୍ଦାପନା ଅର୍ଥ ସୁନାର ଆଳତୀ ଦାନୀରେ
महाप्रभु को कर्पूरा आरत्रिक करती आलट चामर इत्यादि कर गोटे रथ गोटे रथ कर मानने दिव्य सिंह देव चलती प्रतिमा जहाँ को आम चलती राजा जहाँ ठाकुर राजा कहते आद्य सेवक महाप्रभु शंकराचार्य आसी महाप्रभु रथरे दर्शन करते घोड़ा खंजा जाए एवं सारथी आसी हो भकते कहिले रथ गड़ी थाए बा अनुकूल हुए प्रथमे ताध्वज रथ तापरे महादेवी सुभद्रा रथ दर्पदलन देवदलन रथ समग्र शेष रे धीरे धीरे जाए कालियार नंदीघोष रथ तो यहीपरि गला बाटे अटकी जाती बहु स्थान बहु मठवाड़ी पंक्ति भोग बा सर्पा मई बा समर्पण भोग गढ़ी था किपर ना एमती समर्पण कर दिखते विभिन्न प्रकार पणस आंब विभिन्न प्रकार फल इत्यादि किंतु अटकी जाती कौटार ना सालबेग पीठ सालबेग पीठ अटकी जाती कारण भक्त श्रेष्ठ सी देखिए जोबले ताहिया लगे आसुवे ताहिया झुलु थोड़े दुब केराए लगे दुब मटी रुहे कि सर्वाग्रे महाप्रभु ताकि निजर शिविर समग्र उपर भाग में शोभामान कर कारण पतित मान को उद्धार करने जा भकत तो पितामाता भकत भकत जहाँ गीत लिखिंट कवि भकत दीनबंधु जहाँ भी हो तेणु भक्त मान को उद्धार करने महाप्रभु आसी था बाहर को ये जात्रा तो भक्त श्रेष्ठ सालबेग जहाँपाई रथ अटकी जाइला महाप्रभु से पांच मिनट बा दुई मिनट रही जात्रा को आगे बढ़ाई था एवं आषाढ़ शुक्ल द्वितीय दिन शेष को जाए रथ पहुँच जाए गोटी गोटी कर गुंडीचा मंदिर सिंहद्वार सामने से महाप्रभु रथ रही जाए यहीपर रथजात्रार अंतिम भाग प्रथम जोटा आम घोष जात्रा गुंडीचा जात्रा कहटाए सेठे समापन होता है तो यहीपर भाव रथजात्रा आम किंवदंती ऐतिहासिक प्रमाण नीतिकांति आम समस्ते जानुले यार परवर्ती अध्याय आम जाना रथ जो कहे रथ को आम आम शरीर सहित तुलना कर शरीर मध्य गोटे रथ तो परवर्ती अध्याय आम जाना रथर जो विभिन्न प्रकार अंश जमी पार्श्वदेवता है रथर पताका रथर घोड़ा रथर दौड़ी रथर द्वारपा रथर चक्र रथ देवता रथर पार्श्वदेवता इत्यादि यही जो सब नामकरण रथर मानने कौन कौन है रथटी संपूर्ण होता है आ विषय जाना तेणु आगामी अध्याय को अपेक्षा करवा समस्ते प्रार्थना करवा महाप्रभुंर ये दुर्विपाक समय दुर्दिन समय महाप्रभुंर रथयात्रा भलरे भलरे हो जय जगन्नाथ। Thank you.